ଆଜିର ମୋଟୋ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ଗୋଟେ ଆମର ବୁଢ଼ାରଜା ଏରିଆରୁ ଗୋଟେ ସର୍ଟକଟ୍ଟେ ଦେଖାମି। ବୁଢ଼ାରଜା ଏରିଆରୁ ଆମେ ସିଧା କନଭେଣ୍ଟ ସ୍କୁଲ, ଆର୍ କନଭେଣ୍ଟ ସ୍କୁଲରୁ ଆମେ ସିଧା ଜିଲ୍ଲା ସ୍କୁଲ ଛକ୍ ପହଞ୍ଚି ପାର୍ମା ଏ ରାସ୍ତାରୁ। ବେଲେ ଇ ରାସ୍ତା ଚାଲ ଦେଖ, ବେଲେ ରୋଡ଼ ଭିୟୁରେ ମୁଇଁ ଅଛେ ଏଇଟା ବୁଢ଼ାରଜା ସ୍କୁଲ ସାମ୍ନାରେ। ବେଲେ ଯଦି କେହି ନାଇଁ ଜାନି ବେଲେ ଇଆଡ଼ୁ ଗୋଟେ ସର୍ଟକଟ୍ଟେ ଅଛେ, ସେ ସର୍ଟକଟ୍ ରୋଡ଼୍ଟା ମୁଇଁ ତୁମକୁ ଦେଖାମି ଆଜି। ସେ ସର୍ଟକଟ୍ ରୋଡ଼୍ରେ କାଣା ହେବା କି ଆମେ ବୁଢ଼ାରଜାରୁ ଯେତେବେଳେ ଯାଇସୁଁ ସମ୍ବଲପୁର ଆଡ଼କେ, ଟାଉନ୍ ଆଡ଼କେ, ମାନେ ବୁଢ଼ାରଜା ଆଡ଼କେ, ବେଲେ ଆମକୁ ଫାଟକ ଓଭର ବି ଯିବାକେ ନା ପଡ଼େ, ଲକ୍ଷ୍ମୀ ଟକେ ଯିବାକେ ନା ପଡ଼େ, ଆର୍ ଫିର୍ ବି ଆମେ ଗୋଲବଜାର ପହଞ୍ଚି ଯିମା। ହେନ୍ତା ରାସ୍ତାରେ ବି ଦେଖା ଭାବ, ବୁଢ଼ାରଜାରୁ ଆମକୁ ଫାଟକ ଓଭର ବ୍ରିଜ, GM କଲେଜ ସ୍କିପ୍ ହେଇଯିବା, ତୁମର ଟିଶନ ଚର୍ଚ୍ଚ ସ୍କିପ୍ ହେଇଯିବା, ପଡ଼ା ଲକ୍ଷ୍ମୀ ଟକେ ସ୍କିପ୍ ହେଇଯିବା, ଆର୍ ସିଧା ଆମେ ଜିଲ୍ଲା ସ୍କୁଲ ଛକିକରି ଗୋଲବଜାର ପହଞ୍ଚି ଯିମା। ହେନ୍ତା ଗୋଟେ ରାସ୍ତାଟେ ମୁଇଁ ଆଜି ସମସ୍ତଙ୍କୁ ଦେଖାମି। ହେଲେ ଚାଲ ଦେଖ, ବହୁତ ଲୋକ ହୁଏ ତ ଜାଣିଥିବ ରାସ୍ତାଟା, ଲେକିନ୍ ମୋର ହିସାବରେ ମ୍ୟାକ୍ସିମମ୍ ଲୋକ ନାଇଁ ଜାଣିଥିବ। ବୋଲେ ହେ ରାସ୍ତାରେ ଯିମା ଆଜି ଆମେ, ଠିକ୍ ଅଛେ ଚାଲ ଦେଖେଇ ଦେଉଛୁ। ଏଇଟା ଆମେ କ୍ରସ୍ କରୁଛୁ ଆନନ୍ଦ ହାଇପର ମାର୍କେଟ, ଦେଖ ଆନନ୍ଦ ହାଇପର ମାର୍କେଟ, ଏଇଟା ଶିବ ଗ୍ରାଣ୍ଡ ଶିବ କ୍ରସ୍ କଲା ଆମେ। ଏଇଟା ଆମେ ଗୋକୁଲ ପିଡ଼ିଆ କ୍ରସ୍ କରୁଛୁ, ଗୋକୁଲ ପିଡ଼ିଆ କ୍ରସ୍ କଲା ପରେ ଇଆଡ଼େ ଦେଖ ଲେଫ୍ଟ ସାଇଡ଼୍ରେ ଜଗନ୍ନାଥ କଲେଜର ରାସ୍ତା ଆସିବ। ଜଗନ୍ନାଥ କଲେଜ ରାସ୍ତା ଆମେ ଢୁକମା, ହେଲା ଏଇଟା ଆମେ ଢୁକମା। ବେଲେ ଇ ରାସ୍ତାରେ କେନ୍ମାନେ ଆସନ୍ ଯେନ୍ମାନେ ଦେଖ ହେତ୍କି ଟ୍ରାଫିକ୍ ଜାମ୍ ପସନ୍ଦ ନାଇଁ କରନ୍, ଶାନ୍ତି ବାଲା ରାସ୍ତା ଚାଲ୍ସି। ଆଉ ଯେନ୍ମାନେ ସାକିପଡ଼ା କନଭେଣ୍ଟ ସ୍କୁଲ ଏରିଆରେ ରହେସନ୍, ଯେନ୍ମାନେ ସିଧା ଜିଲ୍ଲା ସ୍କୁଲ ଏରିଆ ଯିବାକେ ଯାଏସନ୍, ଯେନ୍ମାନେ ଧନୁପାଲି ଗୋବିନ୍ଦଲା ଯିବାକେ ଯାଏସନ୍, ସେମାନେ ଇ ରୋଡ଼୍ରୁ ଯାଇପାରନ୍, ସିଧା ଜିନ୍ଖାନା ସବୁ ବି ଯିବାକେ ଯାଏସନ୍। ବେଲେ ହେ ରୋଡ଼୍ରୁ ଯିବାର ଦରକାର ନାଇଁ, ଇ ରୋଡ଼୍ ଦେଖିପକ ଜଗନ୍ନାଥ ପୁରୀକୁ ଗଲି। ଠିକ୍ ଅଛେ ଦେଖ, ଜଗନ୍ନାଥ ପୁରୀ ରୋଡ଼୍ ଆମେ ଢୁକିଛୁ। ଇ ଜଗନ୍ନାଥ କଲୋନୀର ବି ଗୋଟେ ଇତିହାସଟେ ଅଛେ, ଯେ ଇ କଲୋନୀ ଇ ରୋଡ଼୍ ମାନେ ପୁରା କାଦ କାଦ ହେଇକରି ରହେ ସମୟ ଥିଲା। ଇ ଏତ୍କି ଦୂର ତ ତୁମେ ଆସି ନାଇଁ ପାର, ମାଟି ରୋଡ଼୍ ଥିଲା, ଇ ଯେନ୍ ରୋଡ଼୍ଟା ଏତ୍କି ପ୍ରପର୍ ଅଛି ନାଇଁ ଥିଲା, ଫିର୍ ବି ବଡ଼ ବଡ଼ ବିଲ୍ଡିଂ ଥିଲା। ଆଉ ଆଜି ଡେଟ୍ରେ ଇନୁ ଜାଗାର ଯାହା ରେଟ୍ ହେଇଗଲାନ, ତୁମେ ହାତ ବି ନାଇଁ ଲଗେଇ ପାର। ଅଫିସିଆଲ ସରକାରୀ ରେଟ୍ ତ ଯାହା ଥିବା ଥିବା, ଅନଅଫିସିଆଲ ରେଟ୍ ବାହାରେ 7 ଲକ୍ଷ, 8 ଲକ୍ଷ, 9 ଲକ୍ଷ ଲେଖା ଡିସିପ୍ଲିନ୍ ଲୋକ ମାଗି ବସିଲେନ, ଜାଗା ହିଁ ନାଇଁନ। ଯେନ୍ ବି ଜାଗା ଅଛେ ସେଟା ରିସେଲ୍ରେ ଅଛେ, ଦେଖ ଇ ଖରାପ ରୋଡ଼୍ ଟିକେ ଆଡ଼ୁ କେନ୍ ଅଛେ ଟିକେ, ଏତ୍କି ଯଦି ଭଲ ଥିଲା ଇଆଡ଼େ ଟିକେ ଖରାପ ଅଛେ, ଆଗ ଏନ୍ତା ହି ରୋଡ଼୍ ମାଟିର ଥିଲା ଭାବ। ଇ ରୋଡ଼୍ ବହୁତ ଲୋକ ୟୁଜ୍ କରୁଛନ୍ ଆଜିକାଲି, ଏଇଟା ଜଗନ୍ନାଥପୁରୀ ଆମିନୁ ଏଣ୍ଡ ହେଇଯାଏ, ଲେକିନ୍ ଇହାଦି ଅଣ୍ଡରପାସ୍ଟା ଷ୍ଟାର୍ଟ ହେଇଛେ। ପାସ୍ରୁ ଇଟା ରେଲୱେ ଟ୍ରାକ୍ ଆମେ କ୍ରସ୍ କର୍ମା, ସିଧା ପହଞ୍ଚି ଯିମା ଏନ୍କେ ସାକିପଡ଼ା କେ, ସିଧା ସାକିପଡ଼ା। ଆମେ ପହଞ୍ଚିଗଲା ସାକିପଡ଼ା, ରାସ୍ତା ସମସ୍ତେ ଜାଣିଥିବ ମୋର ହିସାବରେ, କାଲି ଏଇଟା ଆମେ ଏକଦମ କନଭେଣ୍ଟ ସ୍କୁଲ ସାମ୍ନାରେ
ଏକଦମ କନଭିନ୍ସିଂ ସମଝେଇବା। ଇଟା ଦେଖ ଆସିଗଲା, ଲେଫ୍ଟ ମୁଡ଼ତା ବୋଲେ ସେଞ୍ଜନ ଆର୍ ହାଇୱେକେ ଟଚ୍ କରତା, ଆମେ ରାଇଟ୍ ମୁଡ଼ିଲା ବୋଲେ ଇଟା ଆସିଗଲା ଆମର ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲ ଏରିଆ। ଏଇଟା ରାଇଟ୍ ସାଇଡ଼୍ରେ ସେଣ୍ଟ ଜୋସେଫର ଛୁଆମାନଙ୍କର କିଣ୍ଡର ଗାର୍ଡ଼େନ ଅଛି, ଏଇଟା ଯେନ୍ ସାମ୍ନାରେ ଦେଖିପାରୁଛୁ ସେଣ୍ଟ ଜୋସେଫ ସ୍କୁଲ। ସ୍କୁଲ ମାନଙ୍କର ବି ବ୍ଲଗ୍ କର୍ମା, କେନ୍ ସ୍କୁଲ ଭଲ ହେ କାଣା ହେ ତାର ଉପରେ ବି ବ୍ଲଗିଂଟି କର୍ମା, ଷ୍ଟାର୍ଟ କର୍ମା ବହୁତ ଜଲ୍ଦି କଲେ। ଚ୍ୟାନେଲ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରତ, ଭ୍ୟୁଜ୍ ଆସ୍ତା ବେଲେ କର୍ବାକେ ବହୁତ ଇଚ୍ଛା ବି କର୍ତା, ଜଲ୍ଦି ଜଲ୍ଦି ଜାଣା ବି ଅଛେ କରୁ। ଭିଡ଼ିଓ କେନ୍ତା ଲାଗ୍ଲା ଜନାବେ, ଆଶା କରୁଛେ ଭଲ ଲାଗିଥିବା। ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ବାକେ ନା ଭୁଲ୍ବେ, ସମ୍ବଲପୁରୀ ଭାଷାର କଣ୍ଟେଣ୍ଟକେ ସପୋର୍ଟ କରୁନ୍। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆମର ଫେସବୁକ୍ ପେଜ୍କେ ଫଲୋ କରିଦେବେ। ନମସ୍କାର।